ଆୟୁଷ ବୃଦ୍ଧି ପାଇଁ କି ପୂଜା କରିବେ? ସମସ୍ତେ ଚାହାନ୍ତି ମୋର ଆୟୁଷ ବଢ଼ିଯାଉ। କୁହାଯାଏ ଯେ ମନୁଷ୍ୟ ତାର ଆୟୁଷ ନେଇକି ଆସିଥାଏ, ନା ବଢ଼େ ନା କମେ, କିନ୍ତୁ ସେ ଆୟୁଷଟାକୁ ଜୀବକାଳରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ଅଛି, ଏ ଯାତ୍ରାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବା ହେଉଛି ବହୁତ ସୁନ୍ଦର ଆୟୁଷ। କୁହାଯାଏ ଯେ କେତେ ସୁନ୍ଦର ଆର ମୃତ୍ୟୁ ହେଲା, କିଛି ଦୁଃଖ ନାହିଁ, କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, ବଢ଼ିଆ ଲାଇଫ୍ କଲା, ଖାଇ ପିଇକି ଭଲରେ ମୃତ୍ୟୁ ହେଲା। ଏଣୁ ଯଦି ଗୋଟେ ବ୍ୟକ୍ତି ଭଲ ଲାଇଫ୍ ଲିଡ୍ କରିଛି, ତାପରେ ଯଦି ଘାଣ୍ଟି ନ ହେଇକି ମରିଗଲା, ଏକ ସୁନ୍ଦର ଆୟୁଷ ତାକୁ ମିଳିଛି। କିନ୍ତୁ ଆୟୁଷ ବେଳେବେଳେ ଆମେ ଯଦି ବହୁତ ଭଲ କର୍ମ କରିବା, ଗୋଟେ ଗୋଟେ ବଂଶରେ ଅଭିଶାପ ମିଳିଥାଏ, ସେମାନେ ଆୟୁଷ ହାନି ହୋଇଥାଏ। ଯଦି ଆମେ କିଛି ଭଲ କର୍ମ କରିବା, ଜଣେ ଯଦି ବହୁତ ପୁଣ୍ୟ କାମ କରିଗଲା, ତା ତଳକୁ ଲୋକମାନଙ୍କର ଯଦି କିଛି ଅଭିଶାପ ଅଛି, ସେମିତି ହେଇକା ଆସିବ। ତା ଭିତରୁ ଯଦି ଗୋଟିଏ ବ୍ୟକ୍ତି ପୁଣ୍ୟକର୍ମ ବହୁତ କରିନେଲା, କିଛି ପୁଣ୍ୟ କର୍ମ ଦେଇଗଲା, ସେ ଘରର ବଂଶର ଲୋକମାନଙ୍କ ପାଇଁକି ରଖିଦେଇଗଲା, ତାହେଲେ ଆଉ ଆୟୁଷ ହାନି ହେବ ନାହିଁ। ସେ ଘରର ଲୋକମାନେ ତାପରେ ଯିଏ ସବୁ ଜନ୍ମ ହେବେ ଦୀର୍ଘାଉ ହେବେ। ଯଦି ସବୁବେଳେ ମୃତ୍ୟୁ ଭୟ ଆସୁଛି, ମନକୁ ଆସୁଛି, କିମ୍ବା ବେଳେବେଳେ ଇଚ୍ଛା ହୁଏ ଯେ କିଛି ବ୍ୟକ୍ତି ଅଛନ୍ତି ମରିଯିବାକୁ ଇଚ୍ଛା ହୁଏ, ସୁଇସାଇଡ୍ କରିବାକୁ ଇଚ୍ଛା ହୁଏ, କିମ୍ବା ବଞ୍ଚିବାକୁ ଇଚ୍ଛା ହୁଏ ନା, ଏଇଭଳି ଯେତେବେଳେ ମାଇଣ୍ଡ ଆସୁଛି, ଏଇଟା ହେଉଛି ବହୁତ ରଙ୍ଗ କଥା। ଜନ୍ମ ହେଇଛେ ସମସ୍ତେ ଦିନେ ମରିବେ, କିଏ ବି ମରିବ ମରିବନି ବୋଲିକି ନାହିଁ। ଯେତେ ପୁଣ୍ୟାତ୍ମା ହଉ ପାପାତ୍ମା ହଉ ଯିଏ ବି ହଉ, ଯେ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ଏଣୁ ମରିବା ପୂର୍ବରୁ ମରି ମରିକି ମରିବା ଆର କିଛି ବି ମିନିଂ ନାହିଁ। ଏଣୁ ଏଇ କାମ, ଏଇ ଚିନ୍ତାଧାରା ଯିଏ କରନ୍ତି, ସେମାନେ ବହୁତ ୱିକ୍ ମାଇଣ୍ଡ ହେଇଛନ୍ତି। କିନ୍ତୁ ମରି ସମସ୍ତେ ମରିବେ, ମରିବା ପୂର୍ବରୁ ଗୋଟେ ଖୁସିର ଲାଇଫ୍ କରିବା। ବେଶୀ ଲୋକ ସହିତ ଯଦି କନେକ୍ଟ ହେଲେ ଦୁଃଖ ମିଳୁଛି, କଷ୍ଟ ମିଳୁଛି, ତାହେଲେ ଲୋକଙ୍କ ସହିତ ରୁହ ନା, କିନ୍ତୁ ବଞ୍ଚିକି ରୁହ, ଶାନ୍ତିରେ ରୁହ। ଏଥିପାଇଁ କି ବହୁତ ବାଟ ଖୋଜ, ସବୁ ବାଟ ବି ଅଛି। ଭଗବାନ କାହାକୁ ଅଧିକ ଦେଇନାହାନ୍ତି, କାହାକୁ କମ୍ ଦେଇନାହାନ୍ତି, ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ଯିଏ ଯେତେ ନେଇପାରିବ। ଆପଣ କମ୍ ନେଇଛନ୍ତି ବୋଲି ବୁଦ୍ଧି ଆସୁନି, ସେଥିପାଇଁ କି ଦୁଃଖୀ ଭାବୁଛନ୍ତି, ମୃତ୍ୟୁକୁ ସବୁବେଳେ ପାଖକୁ ଦେଖୁଛନ୍ତି। ଆଉ ଏଇଟ୍ ହାଉସ୍ରେ ଯେଉଁମାନଙ୍କର ଅଧିକ ପ୍ଲାନେଟ୍ ଥାଆନ୍ତି, ସେମାନେ ସବୁବେଳେ ମରିବା ଚିନ୍ତା ଆସିଥାଏ। ଯେଉଁମାନଙ୍କର ସିକ୍ସ ହାଉସ୍ରେ ବହୁତ ଗ୍ରହ ଥାଆନ୍ତି, ସେମାନଙ୍କୁ ରୋଗ ହୋଇଥାଏ, ରୋଗରୁ ଏସ୍କେପ୍ କରିବା ପାଇଁ କି କେମିତି ମୁଁ ଏଥିରୁ ବାହାରି ଯିବି, ଶତ୍ରୁ ରୋଗ ଋଣ ଏସବୁର ଭାର ଅଧିକ ମିଳିଥାଏ, ଏଥିରୁ ବାହାରିବା ପାଇଁ କି ମରିବାକୁ ଚିନ୍ତା କରିଥାନ୍ତି, କିମ୍ବା ମୃତ୍ୟୁ ଭୟ ଆସିଥାଏ ସବୁବେଳେ। ଗୋଟେ ରୋଗ ଯଦି ହେଲା ମରିଯିବି ମରିଯିବି ଏମିତି ଭାବନ୍ତି। ଆପଣ ଆଦୌ ଭାବନ୍ତୁ ନାହିଁ, ମୁଁ ଯେତେ ଦିନ ବଞ୍ଚିବି ଭଲରେ ବଞ୍ଚିବି, ଏଇ କଥା ନେଇ ଆସିଲେ ଆମର ଆମ ଭିତରରେ ଗୋଟେ ଫ୍ରି ୱିଲ୍ ଭଗବାନ ଦେଇଛନ୍ତି, ଆଉ ଏତେ ଶକ୍ତି ଦେଇ ଆସିଯିବ, ମୃତ୍ୟୁ ଭୟ ତ ଦୂର ହୋଇଯିବ, ଆଉ କୁହନ୍ତି ଆୟୁଷ ବଢ଼ିଯିବ। ଆୟୁଷ ବଢ଼ିଯିବ ମାନେ ମୃତ୍ୟୁ କଥା ଭୁଲିଯିବେ, ଖୁସିର ଲାଇଫ୍ କରିବେ। ଏଣୁ ଆୟୁଷ ବଢ଼ିଗଲା ଏଇଠୁ, ଯେତେ ଦିନ ବଞ୍ଚିଲେ ଖୁସିରେ ବଞ୍ଚିଲେ। ସେଥିପାଇଁ କି କାହାର କେତେ ଆୟୁଷ କ'ଣ ଏତେ କଥା ଚିନ୍ତା କରିବା, ଯେତେବେଳେ ମରିଗଲେ ତ ସବୁ ସରିଗଲା, ଛାଡ଼ିକି ପଳାଇଗଲ। ଏଣୁ କ'ଣ ଭଲ ମନ୍ଦ ଆଉ ତ କିଛି ଜାଣିବାକୁ ନାହିଁ, ଯେତେ ଦିନ ବଞ୍ଚିଛନ୍ତି ସେତିକି ଦିନ ଖୁସିରେ ଶାନ୍ତିରେ ବଞ୍ଚିବା, କୌଣସି ଭୟ ନ କରିକି ନିର୍ଭୟରେ ବଞ୍ଚିବା, ଏଇ କଳାକୁ ଶିଖିବାକୁ ଅଛି ଲାଇଫ୍ରେ। ଏଇ କଳା କେମିତି ଶିଖିବେ, କାହା ଦ୍ୱାରା ବି ନୁହଁ, ବାହାର କିଛି ମିଳିବନି, ନିଜ ଦ୍ୱାରା ହିଁ ନିଜ ଭିତରୁ ଖୋଜିଲେ ମିଳିବ। ସେଥିପାଇଁ କି କିଛିଟା ଛୋଟ ଟିପ୍ସ କହୁଛି, ଯେଉଁଟାକି ମୃତ୍ୟୁ ଭୟ ଦୂର ହୋଇଥାଏ। ଫାର୍ଷ୍ଟ ଥିଙ୍ଗ, ପ୍ରତିଦିନ ଆପଣ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ କିମ୍ବା ଶୁଣିବେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଅଛି ଶୁକ୍ରାଚାର୍ଯ୍ୟଙ୍କର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର 108 ପାଠ କରନ୍ତୁ ଯଦି ଅଧିକ ଭୟ ଆସୁଛି। ଯଦି କମ୍ ଅଛି 9 ଥର ଆଟଲିଷ୍ଟ ଥରେ ପାଠ କରିବେ, ନହେଲେ ଶୁଣିବେ। ମହାଦେବଙ୍କୁ ପୂଜା କରିବେ। ଆପଣଙ୍କର ଜାତକର 8 ହାଉସ୍ର ଅଧିପତି ଯିଏ ଅଛନ୍ତି, ସେଇ ଗ୍ରହ ରିଲେଟେଡ଼୍ ମନ୍ତ୍ର ଜପ କରିବେ, ପାଠ କରିବେ। ଆପଣ ମନ୍ତ୍ର ପାଠ କରିବେ, ଆପଣ ସେଇ ରିଲେଟେଡ଼୍ ଖାଦ୍ୟ ସବୁ ଖାଇବେ। ଆମର ବଡ଼ିରେ ସବୁ ଖାଦ୍ୟ ଚେଞ୍ଜ କରିଦେଲେ ବି ମାଇଣ୍ଡ ସେଟ୍ ଚେଞ୍ଜ ହୋଇଯାଏ, ରୋଗ ଦୂର ହୋଇଯାଏ। ଖାଇବା ଆଉ ଶୋଇବା ରୁଟିନ୍ ଲାଇଫ୍କୁ ଯଦି ସଜାଡ଼ି ଦେବେ ବି ସବୁ ଭୟ ଦୂର ହୋଇଯିବ। ସେମିତି ସବୁ ସିଚୁଏସନ୍ ବାହାର ସବୁ ଥାଏ, ଆମ ଭିତରକୁ ଯଦି ଚେଞ୍ଜ କରିଦେବା ସବୁ ଆମେ ଆମ ଅନୁସାରେ ଦେଖିବା। ତେଣୁ ଯେତେବେଳେ ସବୁ ଜିନିଷ ସେଇଠି ଅଛି,
ଯେତେବେଳେ ଶୋଇଯାଉଛନ୍ତି ଆପଣଙ୍କୁ କିଛି ଦେଖାଯାଉ ନାହିଁ, କିଛି ନାହିଁ ଆପଣଙ୍କ ପାଇଁକି, ସବୁ ଜିରୋ ହୋଇଯାଉଛି, ଅନ୍ଧାର, ତା ମାନେ କ'ଣ କିଛି ନାହିଁ, ତା ସବୁ ଅଛି। ତେଣୁ ଯେତେବେଳେ ଆପଣଙ୍କର ମାଇଣ୍ଡସେଟ୍ ଚେଞ୍ଜ ହୋଇଯିବ, ସବୁ ଆପଣଙ୍କର ଆଖପାଖ ଆପଣଙ୍କ ପୃଥିବୀ ସବୁ ଚେଞ୍ଜ ହୋଇଯିବ। ତେଣୁ ଗୋଟେ ପଜିଟିଭ୍ର ମାଇଣ୍ଡସେଟ୍ ଆଣିବା ପାଇଁକି ମନ୍ତ୍ର ହେଉଛି ବହୁତ ପାୱାରଫୁଲ୍, ଭଗବାନଙ୍କ ସହିତ କନେକ୍ଟ ହେବା ହେଉଛି ବହୁତ ପାୱାରଫୁଲ୍। ଆଉ ନିଜ ଭଗବାନ ହେଉଛନ୍ତି ସ୍ପେଶାଲି ବେଶୀ ନିଜ ଭିତରେ ଅଛନ୍ତି, ବାହାର ଠାରୁ ଖୋଜିଲେ ଆପଣଙ୍କୁ ବହୁତ ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଭିତରୁ ଖୋଜିବେ, ବିନା ଖର୍ଚ୍ଚରେ ଆପଣ ସହଜରେ ପାଇବେ। ତେଣୁ ଯେତେବେଳେ ସବୁ ଭୟ ନେଗେଟିଭ୍ କଥା ଆସୁଛି, ଧ୍ୟାନ କରନ୍ତୁ, କପାଳ ଭାତି କରନ୍ତୁ, ନିଶ୍ୱାସର ଯେତେ ସବୁ ଅଛି ଏକ୍ସରସାଇଜ୍ କରନ୍ତୁ, ଯୋଗା କରନ୍ତୁ, ମନ୍ତ୍ର ଶୁଣନ୍ତୁ, ନିଜ କାମକୁ ତ ୱେଷ୍ଟ କରନ୍ତୁ, ଏତେ ଛୋଟ କାମଟେ ତାକୁ ଏତେ ଭଲ ଭାବରେ କରିବେ ଯେ ସବୁ ଭୁଲିଯିବେ। ତେଣୁ ଏଇସବୁ ପଜିଟିଭ୍ ଦିଗକୁ ଗଲେ ଆପଣଙ୍କୁ ମୃତ୍ୟୁଭୟ ଦୂର ହୋଇଯିବ। ଆଉ ମନରେ ୱିଲ୍ ପାୱାର ଆଣିବେ, ମନରେ ଭାବିବେ ଯେ ନାଇଁ ମୋତେ ଅକାଳ ମୃତ୍ୟୁ ହେବନି, ମୋତେ ମୁଁ ମରିବିନି, ସବୁ କହିବେ, ଅଟର କରିକି କହିବେ, ଆ ଦ୍ୱାରା ମଧ୍ୟ ପଜିଟିଭ୍ ମିଳିଥାଏ। ତା ସହିତ ମାଇଣ୍ଡକୁ କହିବେ, ମାଇଣ୍ଡ ଆମକୁ ବେଳେବେଳେ ଭୟ କରାଇଥାଏ, ଏଣୁ ଭୟ ଦୂର କରିବା ପାଇଁକି ଆପଣ ମାଇଣ୍ଡ ହେଲା ଚନ୍ଦ୍ର, ମହାଦେବଙ୍କର ପୂଜା କରିବେ, ଆଉ ମାଇଣ୍ଡକୁ କହିବେ ପୁରା ସିଧା, ଏଇଟା ଏଇ କଥାରେ ବସନା, ଏଇଟା କିଛି ନାହିଁ, ପିଲା ପ୍ୟାରେଣ୍ଟସ୍ ଭଳି ତାକୁ ଶାସନ କରିବେ, କେତେବେଳେ ଗେହ୍ଲା ବି କରିବେ, ସ୍ନେହ ବି କରିବେ, କେତେବେଳେ ଦଣ୍ଡ ବି ଦେବେ ନିଜକୁ ନିଜ। ଏଣୁ ନିଜକୁ ଜୟ କରିଦେଲେ ମୃତ୍ୟୁ ଭୟ ବି ଦୂର ହୋଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।